କାହିଁକି ବଢୁଛି ମଧୁମେହ ରୋଗ? ବେଶୀ ଆଫେକ୍ଟ ଦଉଛି କମ ବୟସର ପିଲାମାନଙ୍କୁ। 20 ରୁ 30 ବର୍ଷ ଯୋଉ ଛୁଆମାନେ ସେଇମାନଙ୍କୁ ଅଧିକ ମଧୁମେହ ବା ଡାଇବେଟିସ୍ ରୋଗ ହେଉଛି। କାହିଁକି ଏ ବିଷୟରେ ଆମେ ଆଲୋଚନା କରିବା। ନମସ୍କାର, ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଚାନେଟ୍ସକୁ। ଆଜିକାଲି ଆପଣମାନେ ଜାଣିଥିବେ ଡାଇବେଟିସ୍ ଗୋଟେ ହେଉଛି ନର୍ମାଲ ଆପଣଙ୍କର ଡିଜିଜ୍ ସମସ୍ତେ ଭାବିବା ଅନୁସାରେ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ଛୁଆ ଅଛନ୍ତି, ପିଲା ଅଛନ୍ତି, ସେମାନଙ୍କୁ ଅଧିକ ଡାଇବେଟିସ୍ ବା ମଧୁମେହ ରୋଗ ହେଉଛି। ଆଗରୁ ଆପଣ ଶୁଣିଥିବେ 45 ବର୍ଷର ଲୋକ ଯେଉଁମାନେ ଉପରେ ସେମାନଙ୍କୁ ଡାଇବେଟିସ୍ ହେଉଥିଲା, କିନ୍ତୁ ଏବେ ତାର ଶୁଣିବେ ଓଲଟା, ଯେଉଁମାନେ ଛୁଆ ଏବଂ ପିଲାମାନଙ୍କୁ ଅଧିକ ଡାଇବେଟିସ୍ ହେଉଛି। ଆର ବହୁତ ଲକ୍ଷଣ ଅଛି, କିନ୍ତୁ ଲୋକଙ୍କର ମାନସିକତା ଏବଂ କିଛି ଲୋକ ଯେଉଁମାନେ ଅଶିକ୍ଷିତ ସେମାନେ ଜାଣିବା ଅନୁସାରେ, ସେମାନେ କହିବା ଅନୁସାରେ ମିଠା ଖାଇଲେ, ଅଧିକ ମିଠା ଖାଇଲେ ଡାଇବେଟିସ୍ ହୁଏ। ହଁ, କିଛି ମାତ୍ରାରେ, କିନ୍ତୁ ଆପଣମାନେ ଜାଣିବା ଦରକାର। ମୁଁ ଆପଣଙ୍କୁ ସୂଚେଇ ଦେବାକୁ କହିଦେବାକୁ ଚାହେଁ, ଡାଇବେଟିସ୍ କେବଳ ମିଠାରେ ଖାଇଲେ ବି ଡାଇବେଟିସ୍ ହୁଏ ନାହିଁ। ତାହାର ଅଲଗା ଅଲଗା ରୂପ ଅଛି, ଅଲଗା ଅଲଗା ଜିନିଷରେ ତାର ଆଫେକ୍ଟ ଡାଇବେଟିସ୍ ଲୋକଙ୍କୁ ହୁଏ। ପ୍ରଥମ ଆପଣଙ୍କର ଯୋଉ ଜିନିଷଟା ଖାଇଲେ ଆପଣଙ୍କୁ ଡାଇବେଟିସ୍ ଆଫେକ୍ଟ ହବ, ଭୁଲ ଖାଇବା। ଆପଣ ମନେ ରଖିଥିବେ, ପ୍ରଥମେ ଭୁଲ ଖାଇବା ମତଲବ ଆପଣଙ୍କର ଜଙ୍କ ଫୁଡ୍, ଯୋଉ ଛୁଆମାନେ ଜଙ୍କ ଫୁଡ୍ ଯାଉଛନ୍ତି ବାହାରୁ ଖାଉଛନ୍ତି, ଏବଂ କୋଲ୍ଡ ଡ୍ରିଙ୍କସରେ ବି ଏ ଜିନିଷ ହେଇଥାଏ, ଏବଂ ମଇଦାରେ ତିଆରି ହେଉଥିବା ଜିନିଷ ବି ଏ ଅସୁବିଧା ହୁଏ। ଏବଂ ଅତ୍ୟଧିକ ମିଠା ଖାଇଲେ ବି ଏ ପାଇଁ ବି ଡାଇବେଟିସ୍ ହେଇଥାଏ। ସେକେଣ୍ଡ ଜିନିଷ, ଆପଣ ଶରୀରକୁ, ବଡିକୁ ଠିକ ରଖିବା ବା ଫିଟନେସ୍ ରଖିବା। କେମିତି ପିଟା? ଆପଣ କେବଳ ଘରେ ବସିଲେ, ଦିନ ସାରା ବସିଲେ, ଏକ୍ସରସାଇଜ ନ କଲେ ଆପଣଙ୍କୁ ବି ଆର କିଛି ମାତ୍ରାରେ ଅଛି, ଡକ୍ଟରଙ୍କର ଯୋଉ ଆଡଭାଇସ୍ ଅଛି, ଆପଣ କିଛି ମାତ୍ରାରେ ଆଫେକ୍ଟ କରିବ ଡାଇବେଟିସ୍ ହେବାର ରହିଛି। ଆଉ ଗୋଟେ ଜିନିଷ ହେଉଛି ମୋଟା। ଯେମିତି ଆପଣଙ୍କର ମୋଟା, କମ ବୟସର ପିଲାମାନଙ୍କର ଯୋଉମାନେ ମୋଟା ହେବା ଏବଂ ଶରୀରରେ ତାଙ୍କର ଚର୍ବି ଗୋଟେ ଜାଗାରେ ଏକାଠି ହେବା, ଆର ବି ଡାଇବେଟିସ୍ର ଲକ୍ଷଣ, ଡାଇବେଟିସ୍ ହେବାର ସମ୍ଭାବନା ଅଛି। ଫୋର୍ଥ ପଏଣ୍ଟ, ଆପଣଙ୍କୁ ଟେନସନ୍ ଆପଣ ଯଦି ନେଉଛନ୍ତି, ଆପଣଙ୍କୁ ରାତିରେ ନିଦ ହଉନି, ଏ ପାଇଁ ବି ଡାଇବେଟିସ୍ ହେବାର ସମ୍ଭାବନା ଅଛି। ଆପଣ ଆଉ ଗୋଟେ ପଞ୍ଚମ ପଏଣ୍ଟ, ଯୋଉମାନଙ୍କର ଫ୍ୟାମିଲି ପାରିବାରିକ ଯୋଉ ଜିନିଷଟା ଜେନେଟିକ୍ ଯୋଉଟା ଆପଣ ଡିଜିଜ୍ ଆପଣ ବାପା ମାଙ୍କୁ ହେଇଥିବ, ସେଟା ବି ହେବାର ସମ୍ଭାବନା ଅଛି। ଏଇ ଜିନିଷ ଆପଣ ଯାହାହେଲେ ବି ଟିକେ ଆପଣ ଦୂରେଇବାକୁ ପଡ଼ିବ। କିନ୍ତୁ ତାର ହେଉଛି ଲକ୍ଷଣ, ଷ୍ଟାର୍ଟିଂ ଲକ୍ଷଣ କ'ଣ, ଫିକ୍ଚର୍ସ। ଆପଣ ଡାଇବେଟିସ୍ କେମିତି ଜାଣିବେ? ଡାଇବେଟିସ୍ ହେବାର 5ଟା ଲକ୍ଷଣ। ପ୍ରଥମେ ମନେ ରଖିଥିବେ, ଆପଣଙ୍କୁ ଅଧିକ ପରିଶ୍ରା ମାଡ଼ିବ ଏବଂ ଅଧିକ ପାଣି ପିଇବା ପାଇଁ ଇଚ୍ଛା ହେବ, ଏବଂ ସବୁ ସମୟରେ ଆପଣଙ୍କୁ ଥକାନ ଲାଗିବ, ମାନେ ଆପଣ ଟାୟାର୍ଡନେସ୍ ଫିଲ୍ କରିବେ, ଏବଂ ସଡନଲି ଆପଣଙ୍କର ୱେଟ୍ ତଳକୁ ପଳେଇବ, ମାନେ ଯେତିକି ୱେଟ୍ ଅଛି ତାର ତଳକୁ କମ ହେଇଯିବ। ଆପଣ ଜାଣିଥିବେ, ନର୍ମାଲି ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ତାର 3ଟା ରେଞ୍ଜ ଅଛି। ଗୋଟେ ହେଉଛି ନର୍ମାଲ, ଗୋଟେ ହେଉଛି ପ୍ରି ଡାଇବେଟିସ୍, ଆଉ ଗୋଟେ ଡାଇବେଟିସ୍। ଆପଣ ନର୍ମାଲି ମନେ ରଖିଥିବେ, କୋଉ ନର୍ମାଲ, କୋଉ କେତେ ଏମଜିରେ କେତେ ରହିଲେ କାହାକୁ କେତେ ହେଇଥାଏ ଡାଇବେଟିସ୍। ପ୍ରଥମେ ଆପଣ ଜାଣିଥିବା ଦରକାର, ବିଫୋର ଫୁଡ୍, ଖାଇବା ପୂର୍ବରୁ ଆପଣ ନର୍ମାଲ ଲୋକ ଯୋଉମାନଙ୍କୁ ଡାଇବେଟିସ୍ ଟୋଟାଲ ହେଇନାହିଁ, ତାଙ୍କର ବ୍ଲଡ ସୁଗାର 100 mg ଥିବା ଦରକାର, 100 mg ରୁ କମ ଥିବା ଦରକାର। ମନେ ରଖିବା ଦରକାର, ଯାହାକୁ ଡାଇବେଟିସ୍ ହେଇନାହିଁ ଟୋଟାଲ ତାକୁ 100 mg ରୁ କମ ହେଇଥିବା ଦରକାର। ଏବଂ ଯୋଉମାନେ ପ୍ରି ଡାଇବେଟିସ୍, ଯୋଉମାନେ ଦେ ଆର୍ ଗୋଇଂ ଟୁ ଏଣ୍ଟର ଦ ଡାଇବେଟିସ୍, ପ୍ରି ଡାଇବେଟିସ୍, ସେମାନଙ୍କୁ ନର୍ମାଲି 100 ରୁ 125 mg ହେଇଥିବା ଦରକାର। ଏବଂ ଯୋଉମାନଙ୍କର ଡାଇବେଟିସ୍, ପୁରା ଡାଇବେଟିସ୍ ଅଛି, ଯୋଉମାନେ ସିରିଞ୍ଜ ନେଉଛନ୍ତି, ଯୋଉମାନେ କି ମେଡିସିନ ଖାଉଛନ୍ତି, ତାଙ୍କର 126 mg ରୁ ଅଧିକ ହେଇଥିବା ଦରକାର ଖାଇବା ପୂର୍ବରୁ। ଆଉ ଖାଇଲା ପରେ ଆପଣ ମନେ ରଖିଥିବେ,
मु आपन कहीदेवाक चाहे सेम नॉर्मल जो मानकु डायबिटीज टोटाल हैनी तांकर नॉर्मली 140 mg रु कम होइतिबा दरकार एवं जो माने प्री डायबिटीज माने 140 रु 199 mg होइतिबा दरकार एवं जो माने डायबिटीज ऑलरेडी डायबिटीज हो जाइछि तांकु 200 mg बा अधिक होइतिबा दरकार यही सब जिनस आपण छोट छोट जिनस जानिथिबा दरकार डायबिटीज हेबा पूर्व डायबिटीज परे तार लक्षण कौन एवं कहीं डायबिटीज हुए कौन कौन खाइले डायबिटीज होता है मुझे आपण को संक्षिप्त कहली रोची नमस्कार पुणी देखा आ गोटे छोट अध्याय जय जगन्नाथ।